ସରକାର ମେଡିକାଲକୁ ସରସ ସୁନ୍ଦର କରିବା ସହ ଗ୍ରାମାଞ୍ଚଳରେ ରୋଗୀ ସେବା କରିବା ପାଇଁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କର କେତେବେଳେ କାହାର ଜୀବନ ଚାଲିଯିବ କହିହେବନି। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲ୍ଟିକୁ, କିଭଳି ଛାତର ଅଧା ଢଳେଇ ଖସି ପାଣି ଗଳୁଛି। ଯଦି କାହା ଉପରେ ପଡ଼େ ତେବେ କ'ଣ ହେବ ଅନୁମାନ କରିପାରୁଥିବେ ଆଜ୍ଞା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର। ଏଠି ଆରୋଗ୍ୟ କମ୍, ଆହତ ପାଇଁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି ବୋଲି ଅନୁମାନ କରାଯାଉଛି। 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଘର ନିର୍ମାଣ ହୋଇଥିବା ବେଳେ ପଞ୍ଚାୟତର ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା, ବୟସ୍କ, ବୃଦ୍ଧ, ବୃଦ୍ଧାମାନେ ଏହି ଆରୋଗ୍ୟ କେନ୍ଦ୍ର ଉପରେ ନିର୍ଭର କରି ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। ହେଲେ ବାରଣ୍ଡାରେ ପାଦ ଦେଲେ ବି ବିପଦ, ସବୁ ଘରୁ ପାଣି ବୋହୁଥିବା ବେଳେ କେତେବେଳେ ବି କାହା ଉପରେ ଢଳେଇ ଖଣ୍ଡ ଗଳି ପଡ଼ିବ, ଏନେଇ ଦାୟିତ୍ୱରେ ଥିବା ଅଧିକାରିଣୀଙ୍କୁ ପଚାରିବାରୁ ସେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ପୂର୍ବରୁ ରିପ୍ୟାରିଂ ହୋଇଥିବା ବେଳେ କାମ ନେଇଥିବା ବାବୁ ଚିକିଚିକିଆ ରଙ୍ଗ ମାରିଛୁ, ଯାହାଫଳରେ ଏଭଳି ଅବସ୍ଥା। ଅନ୍ୟପଟେ ଦାୟିତ୍ୱରେ ଥିବା ବାବୁ ବାବୁଆଣୀମାନଙ୍କର ପାଦ ନ ପଡ଼ିବା କି ସ୍ଥିତି ଅନୁଧ୍ୟାନ ନ କଲେ କେତେବେଳେ କାହାର ଜୀବନ ଯାଇପାରେ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।